ପାଖେଇ ଆସିଲାଣି ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଓଡ଼ିଆ ପରମ୍ପରା ଓ ସଂସ୍କୃତି ଅନୁସାରେ ସଂକ୍ରାନ୍ତି ଦିନ ଭକ୍ତମାନେ ଠାକୁରାଣୀଙ୍କ ପାଖରେ ଘୋଡ଼ା ଚଢ଼ାଇଲେ ସବୁ ମାନସିକ ପୂରଣ ହୁଏ। ଆଉ ଚଉରା ମୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବେଲରେ ତିଆରି ପଣା ଲାଗି ପାଇଁ ମାଟି ହାଣ୍ଡି ଠେକିର ଆବଶ୍ୟକ ହୋଇଥାଏ। ଏଥିପାଇଁ ମାଟି ଘୋଡ଼ା ଓ ଠେକିର ଚାହିଦା ବେଶ୍ ରହିଛି। ସଂକ୍ରାନ୍ତିର ପ୍ରାୟ ମାସକ ପୂର୍ବରୁ ମାଟି ଘୋଡ଼ା ବ୍ୟବସାୟୀମାନେ ଦିନ ରାତି ଏକ କରି ଘୋଡ଼ା, ଠେକି, ମାଟି ହାଣ୍ଡି ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଏହାକୁ ବିକ୍ରି କରି ବର୍ଷସାରା ପରିବାର ଚଳୁଥିବାରୁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ବ୍ୟବସାୟୀମାନେ ସଂକ୍ରାନ୍ତି ପୂର୍ବରୁ ହଜାର ହଜାର ମାଟି ଘୋଡ଼ା ଓ ଠେକି ତିଆରି କରିସାରିଛନ୍ତି। ହେଲେ ବିକ୍ରି ହେଉନଥିବାରୁ ହଜାର ହଜାର ଟଙ୍କାର ଘୋଡ଼ା ଓ ଠେକି ସେମିତି ପଡ଼ି ରହିଛି। ହେଲେ ବିକ୍ରି ନ ହୋଇପାରିବାରୁ କେମିତି କୁମ୍ଭାର କାରିଗରମାନେ ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ପରିଶ୍ରମ ବହୁତ ହେଉଛି। ଏଇ ଛୁଆ ପିଲା ସମସ୍ତେ ଲାଗି କିଏ ମାଟି ଆଣ, କିଏ ବାଲି ଆଣ, କିଏ ଚକୁଟି ପକା, କିଏ ଦୁଇଟା ଘର, ଏରକମ ଧନ୍ଦା କରୁଛୁ। କିଏ କଣ୍ଟା କାଟିତେ ଯା, ଜାଳ କାଟିକି ଆଣିକି ତାକୁ ପୋଡ଼ାପୋଡ଼ି ହେଉଛି। ଆଉ ତଥାପି ତ ହେଉନି, ପାରିଶ୍ରମ ପାଉନୁ। ପାଇବୁ କୁଆଡ଼ୁ? ଆଉ ପ୍ଲାଷ୍ଟିକ୍ ଜିନିଷ ସବୁ ହେଇଗଲା। ଆଉ ଏଣୁ ତ ଦର ଚାହିଦା କମିଗଲା, ଏକୁ ତ ନେଉନାହାନ୍ତି। ସେମିତି ଯାହା ହଉ କଷ୍ଟ ମଷ୍ଟ କରିକି ଆଉ ଚଳୁଛୁ, ଆଉ କ'ଣ କରିବୁ? ମାଟି ହେଉଛି, ମାଟିରୁ ଆମେ ଜନ୍ମ, ଏଇ ମାଟିରେ ଆମେ ଲୀନ। ଏଇ ମାଟି ହେଉଛି ଆମର ଜୀବନ ବାହନର ଏକ ମାଧ୍ୟମ। ତେଣୁ ଏଇ ମାଟିକୁ ଆଧାର କରି ଆମେ ଜୀବନ ନିର୍ବାହ କରୁ। ତେଣୁ ଆମେ ମାଟିକୁ ଆମେ ଆଣୁ, ଆମର ଭେଡ଼ାରୁ ଆସେ, କେଉଁଠି ଭଲ ମାଟି ଦେଖିକି ଆସେ। କିଛି ଲୋକ ବି ପଇସା ନିଅନ୍ତି କାହା ଗଡ଼ିଆରୁ ଆଣିଲେ। ତେଣୁ ଏଇ ମାଟିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ପାତ୍ର ତିଆରି ହୁଏ ମାଟିରେ। ଲୋକମାନଙ୍କର ତ ଚାହିଦା ବି ମାଟିର ପ୍ରତି କମିଗଲାଣି। ତେଣୁ ଏଇ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗାଁ ଗାଁ ବୁଲି ଘୋଡ଼ା, ଗୋଟି ଏସବୁ ବିକ୍ରି କରିବା ଫଳରେ ଲୋକମାନଙ୍କର ସେତେଟା ପାରିଶ୍ରମିକ ବି ମଧ୍ୟ ମିଳୁନାହିଁ, ଯେହେତୁ ଲୋକମାନଙ୍କର ଏ ମାଟି ଜିନିଷ ପ୍ରତି ତାଙ୍କର ମାନେ ଆଉ ମତ ନାହିଁ। ଯେଉଁ ସଂକ୍ରାନ୍ତି ସମୟରେ ମାଆଙ୍କ ପାଖରେ ଲୋକମାନେ ମାନସିକ ରଖିଥାନ୍ତି, ଆଉ ସେମାନଙ୍କର ମାନସିକ ପୂରଣ କରିବା ପାଇଁ ସେମାନେ ମାଟି ଘୋଡ଼ା, ଗୋଟି ସବୁ ପଣା ଦିଅନ୍ତି। ଚଉରା ମୂଳରେ ମାଆଙ୍କ ପାଖରେ ପାଣି ଘୋଡ଼ା ପାଣି ଛଡ଼ାନ୍ତି, ଘୋଡ଼ା ପାଣି ଛଡ଼ାନ୍ତି। ଆଉ ଲୋକମାନଙ୍କର ଏଇ ଆବଶ୍ୟକତା ଦୃଷ୍ଟିରୁ ଆମକୁ ତିଆରି କରିବାକୁ ପଡ଼େ, କିନ୍ତୁ ସେତେଟା ପାରିଶ୍ରମିକ ମିଳେ ନାହିଁ। ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ଏଇ ପ୍ରକାର ବୃତ୍ତିକୁ ଆହୁରି ଆମେ ଆଗକୁ ନେଇପାରନ୍ତୁ। ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସମେତ ବିନାୟକପୁରର ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ମାଟି ଘୋଡ଼ା, ଠେକି ସହିତ ମାଟିରେ ତିଆରି ବିଭିନ୍ନ ସରଞ୍ଜାମ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସମସ୍ତଙ୍କର ପ୍ରାୟ ସମାନ ଅବସ୍ଥା। ଦୀର୍ଘ ଦିନ ଧରି କୂଳ ବେଉସାକୁ ଆପଣେଇଥିବା ପରିବାର ଏବେ କ'ଣ କରିବ ଜାଣିପାରୁନାହିଁ। ମାଟି ତିଆରି ସରଞ୍ଜାମ ପ୍ରସ୍ତୁତ କରିବାକୁ ମାଟି ଓ ବାଲି କିଣିବାକୁ ପଡ଼ିଥାଏ। ପରେ ମାଟିରେ ଚକ ସାହାଯ୍ୟରେ ସରଞ୍ଜାମ ପ୍ରସ୍ତୁତ କରି ଜାଳେଣୀ କାଠରେ ତାକୁ ଜାଳି ପୋଡ଼ି ହାଣ୍ଡି, ମାଠିଆ, ଘୋଡ଼ା ଓ ଠେକି ତିଆରି କରିଥାନ୍ତି। କିନ୍ତୁ ଆଧୁନିକତା ଯୁଗରେ ମାଟି ତିଆରି ସରଞ୍ଜାମର ଚାହିଦା ପୂର୍ବ ଭଳି ନାହିଁ। ସେଥିପାଇଁ ଗାଁ ଗାଁରେ ସାପ୍ତାହିକ ହାଟକୁ ବିକ୍ରି ପାଇଁ ଆସିଥିଲେ ସୁଦ୍ଧା ସେଠି ବି ସମାନ ଅବସ୍ଥା। ନା ଗାଁ ଗାଁରେ ବୁଲିଲେ ବିକ୍ରି ହେଉଛି, ନା ହାଟରେ ବିକ୍ରି ହେଉଛି ଏସବୁ ସାମଗ୍ରୀ। ଧୀରେ ଧୀରେ ବିକ୍ରି ବଟା ବନ୍ଦ ହୋଇଯାଉଥିବାରୁ କୌଳିକ ବୃତ୍ତିକୁ ଛାଡ଼ିବାକୁ ଲାଗିଲେଣି କୁମ୍ଭାର ପରିବାର। ଅନ୍ୟପଟେ ସରକାରୀ ସହାୟତା ମଧ୍ୟ ମିଳୁନଥିବା କହିଛନ୍ତି ମାଟି କାରିଗର। ଭେଡ଼ା ଯାଉଛୁ, ପାନପୁର ଯାଉଛୁ, ବାଲିମନ୍ଦି ଯାଉଛୁ, ଇଛାପୁର ଯାଉଛୁ, ଆଉ ଘୋଡ଼ା ନେଇକି ଯାଉଛୁ। ଆଉ ହଁ, ଗାଁ ଗାଁ ବୁଲୁଛୁ। ଆଉ ଆମେ ତାକୁ ଘୋଡ଼ା ନେବ, ଘୋଡ଼ା ନେବ ଏ ଡାକିଲା ବେଳକୁ ସେ ପାଖକୁ ଆସୁଛନ୍ତି, ଆସିକି ପଚାରୁଛନ୍ତି କେତେ ଲେଖା ନେବ। ଆମେ 10 ଟଙ୍କା 5 ଟଙ୍କା କହିଲା ବେଳକୁ କହୁଛନ୍ତି 3 ଟଙ୍କା ନେ, 4 ଟଙ୍କା ନେ। ଆଉ ତ ବିକ୍ରି ହେଉନି। ଯେତେବେଳେ ବିକ୍ରି ନ ହେବ, ବୁଲି ବୁଲିକି କମ୍ ରେଟ୍ ଦେଇକି ଆସିବୁ। ୟା ପରେ ସେଇ ଅଷ୍ଟପରି ଜିନିଷ କରିମୁ, ନହେଲେ କୁମ୍ଭ ଛାଞ୍ଚ କରିମୁ। ଆଉ କୁମ୍ଭ ବେଳର କୁମ୍ଭ ପିତ୍ତଳ କରିଗଲେ ସିଏ ଆଉ କାରବାର ହେଉନି। ସିଏ ସେଠି ସିଏ ଯେତେବେଳେ 5 ଟଙ୍କା ଜାଗାର ସିଏ ସେଇ 3 ଟଙ୍କା ବିକ୍ରି ହେଉଛି, 50 ଟଙ୍କା ଜାଗାର 25 ଟଙ୍କା ବିକ୍ରି ହେଉଛି। ଅଧା ପଇସାର ବିକିମୁ, ଯିଏ ରହିଲା ରହିଲା। ଏଇଟା ହେଉଛି ପ୍ରତିବର୍ଷ ଏପ୍ରିଲ ମାସ ପଣା ସଂକ୍ରାନ୍ତି ଦିନ ଇ ଘୋଡ଼ାର ବହୁତ ଭାବରେ ପରିଚାଳିତ ହୁଏ। ସେଠି ମା ଅଙ୍କୁଡ଼େଶ୍ୱରୀ ଯେତେବେଳେ ଅଛନ୍ତି ତାଙ୍କ ପାଖରେ ଘୋଡ଼ାର ପ୍ରଚଳନ ବେଶୀ। ତେଣୁ ଆମ ସେଇ ନିକଟସ୍ଥ ଯେଉଁମାନେ ଘୋଡ଼ା ତିଆରି କରନ୍ତି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତା ସହିତ ଆଗ ଭଳି ଯେତିକି ଆବଶ୍ୟକ ପଡ଼ୁଥିଲା ବର୍ତ୍ତମାନ ତା'ର 10 ଗୁଣ ବଢ଼ିଯାଇଛି ଏବଂ ଅର୍ଥନୈତିକ କ୍ଷେତ୍ରରେ କିଛି ମାତ୍ରାରେ ସେମାନଙ୍କର ଅର୍ଥନୈତିକ ପରିବର୍ତ୍ତନ ହୋଇଛି। ସେମାନେ ଏଇ ଘୋଡ଼ା ବିକି ଏବଂ ମାନେ ଚିତ୍ରକର ଭଳି ସେମାନେ ଘୋଡ଼ା ତିଆରି କରି ମାନେ ମାଆଙ୍କ ପାଖରେ ଠିକ୍ ଏପ୍ରିଲ 14 ବିଷୁବ ସଂକ୍ରାନ୍ତି ଦିନ ଅସଂଖ୍ୟ ମାତ୍ରାରେ ବିକ୍ରି କରନ୍ତି ଏବଂ ବିକ୍ରି କରି ସେଇଥିରେ ସେମାନଙ୍କର ମାନେ ପ୍ରତିପୋଷଣ ହୁଅନ୍ତି। ମାଟି ଘୋଡ଼ା ଆମ ଗ୍ରାମ ପଞ୍ଚାୟତର ଗୋଟେ 3 ନମ୍ବର ୱାର୍ଡ଼ ଅଛି, ଯେଉଁଟାକି କୁମ୍ଭାର ସାହି। ସେଥିରେ ବହୁତ କାରିଗର ମାନେ ପରିବାର ସେ ମାଟି ଘୋଡ଼ା ପ୍ରସ୍ତୁତ କରନ୍ତି, ତା ଉପରେ ମଧ୍ୟ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜିକା ଦିନରେ ପୂର୍ବରୁ ଯେଉଁମାନେ ଦୂର ଦୂରାନ୍ତରରୁ ଭେଡ଼ା ଆଙ୍କୁଡ଼ାଠୁ ଆରମ୍ଭ କରି ଯେଉଁ ଗାଁ ସବୁ ରହିଛି ଆସି ଏ ଘୋଡ଼ାକୁ ନେଇ ମାଆଙ୍କ ପାଖରେ ବିଷୁବ ସଂକ୍ରାନ୍ତି ପଣାଖିଆ ସଂକ୍ରାନ୍ତିରେ ମାନସିକତା ପୂର୍ଣ୍ଣ କରନ୍ତି। କିନ୍ତୁ ଆଜିକା ଦିନରେ ଲୋକମାନେ ତା'ର ଚାହିଦା ବୋଧେ କମେଇ ଦେଇ ସାରିଲେଣି, ଆଉ ସେଇଭଳି ମାନସିକତା ମନ ଭିତରେ ନାହିଁ, ଯାହା ଘୋଡ଼ା ତାଙ୍କର ବଳି ପଡ଼ୁଛି, ରହିଯାଉଛି ଏବଂ ତାଙ୍କର ଜୀବନ ଜୀବିକା ଉପରେ ବ୍ୟାଘାତ ଘଟୁଛି। ତେଣୁ ମୁଁ ଆଶା କରିବି ଯେଉଁ ଭକ୍ତମାନେ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖି ଯେଉଁ ମାଟି ଘୋଡ଼ାର ମାଆଙ୍କ ପ୍ରତି ଯେଉଁ ସମର୍ପଣ କରିବାର ଯେଉଁ ତାଙ୍କର ଚିନ୍ତାଧାରା ଥିଲା ତାହା ବଜାୟ ରହୁ, ସମସ୍ତେ ଆସନ୍ତୁ। ଆଧୁନିକତା ଯୁଗରେ ମାଟି ତିଆରି ସରଞ୍ଜାମ ଛାଡ଼ି ସିଲଭର, ପିତ୍ତଳ ଓ ତମ୍ବା ବାସନ ବ୍ୟବହାର ଫଳରେ ବୁଡ଼ିବାକୁ ବସିଲାଣି ଏମାନଙ୍କ କୂଳ ବେଉସା। କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।